ବିଜୁଳି ସଂଯୋଗ ନାହିଁ, କିନ୍ତୁ ଆସୁଛି ବିଲ୍। ଯେବେଠୁ ମିଟର ବସିଛି ସେବେଠୁ ଆସୁଛି ଇଲେକ୍ଟ୍ରିକ୍ ବିଲ୍। ହଜାର ହଜାର ଟଙ୍କାର ବିଲ୍ ଦେଖି ଛାନିଆ ଗ୍ରାହକ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହଡ଼ ବ୍ଲକ ଝାଞ୍ଚିରି ବେରଣା ଗାଁର ସିଆରି ମାଲିଆ ସାହି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବିଜୁଳି ଆଲୁଅ କ'ଣ ସେମାନେ ଦେଖିନାହାନ୍ତି। ସଞ୍ଚ ନଇଲେ ବନ୍ୟଜନ୍ତୁ ଭୟରେ ଗାଁରେ ତାଟି କବାଟ ପଡ଼ିଯାଉଛି, କିନ୍ତୁ ଘରକୁ ଆସୁଛି ହଜାର ହଜାର ଟଙ୍କାର ଇଲେକ୍ଟ୍ରିକ୍ ବିଲ୍। 10 ବର୍ଷ ତଳେ ଠିକା ସଂସ୍ଥା ପକ୍ଷରୁ ଗୋଟିଏ ଲେଖାଏଁ ମିଟର ବସିଥିଲା, ସେବେଠୁ ଲଗାତାର ଭାବେ ଆସୁଛି ବିଜୁଳି ବିଲ୍। କରେଣ୍ଟ ନାହିଁ କି କିଛି ନାହିଁ, କି ତାର ବି ନାହିଁ କି ଖୁଣ୍ଟି ବି ନାହିଁ, କେମିତି ଆଉ ଉଠିଛି ଆଉ କ'ଣ ଜାଣିଛୁ। ଆସିଥିଲେ ଦେଇକି ଯାଇଛି ବୁଡ଼ ଗୋଟେ ଗୋଟେ ବୁଟ ଦେଇକି ଯାଇଛି, ସେମାନେ ବି ଆସିନାହାନ୍ତି ବିଲ୍ ନେବା ପାଇଁ। ଆମେ ଜଙ୍ଗଲ ମଝିରେ କି ବହୁତ ହଇରାଣ ହେଉଛୁ, ରାତି ଅନ୍ଧାର ହେଲେ ସନ୍ଧ୍ୟା 6 ବାଜେ ଯଦି କବାଟ ଖେଳିକି ଘର ଅନ୍ଧାର ରହୁଛୁ। ଆମ ଆଶାରେ ଲାଇନ୍ ନାହିଁ, 10-11 ବର୍ଷ ଲାଇନ୍ ନାହିଁ, ଯେଉଁ ପକ୍କା ଘର ବି ନାହିଁ, ବହୁତ ଅସୁବିଧା ହେଉଛୁ। ପାଣି ସୁବିଧା ବି ନାହିଁ, କିଛି ନାହିଁ, ଆମେ ଖାଇବା ପାଇଁ ବି ବହୁତ ହଇରାଣ ହେଉଛୁ। ବିଦ୍ୟୁତ ଖୁଣ୍ଟି ନାହିଁ କି ତାର ସଂଯୋଗ ହୋଇନାହିଁ, କିନ୍ତୁ ବିଲ୍ କିପରି ଆସୁଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏନେଇ ଅଭିଯୋଗ କରିବା ସହ ବିଦ୍ୟୁତ ସଂଯୋଗ ପାଇଁ ଦାବି କରିଛନ୍ତି। ସେପଟେ ତଦନ୍ତ କରି ଖୁବ୍ ଶୀଘ୍ର ସମସ୍ତଙ୍କୁ ବିଜୁଳି ଯୋଗାଇ ଦେବାକୁ କହିଛନ୍ତି କାମାକ୍ଷାନଗର ଏସ୍ଡିଓ। ଆମର ଇଲେକ୍ଟ୍ରି ଦରକାର ଲାଇନ୍, ଆଜି 10-11 ବର୍ଷ ହେଇଗଲାଣି ଲାଇନ୍ ଆସିନାହିଁ। ଆମ ଲାଇନ୍ ଦରକାର, ପକ୍କା ଘର ବିଜୁ ଯୋଜନାକୁ କିଛି ସଂସ୍ଥା ମିଳିନାହିଁ ନା, ଆମକୁ ସେ ଲାଇନ୍ ଦରକାର ଆଉ ପକ୍କା ଘର। ଆଜିକୁ ହେଲାଣି 10-12 ବର୍ଷ ଆଉ ମିଟର ଦେଇଛନ୍ତି, କେମିତି ପଇସାଟା ବଢ଼ୁଛି 5-6 ହଜାର ନାହା, ଆଉ ଖୁଣ୍ଟି ବି ପଡ଼ିନି, ସେ ଅନ୍ଧାରରେ ରହୁଛି। ଝାଞ୍ଚିରେ ବେରଣା ଗାଁର ସିରି ମାଳିଆ ସାହିରେ ଭୁଲ ବିଜୁଳି ବିଲ୍ ନେଇ ବଡ଼ ପ୍ରଶ୍ନ। ବର୍ଷ ବର୍ଷ ଧରି କେମିତି ଆସୁଛି ବିଜୁଳି ବିଲ୍? ଲୋକଙ୍କ ନାଁରେ ଆସୁଥିବା ବିଜୁଳି ବିଲ୍ ପ୍ରତ୍ୟାହାର ହେବ ତ? ଢେଙ୍କାନାଳ ପର୍ଯ୍ୟଙ୍କରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।